ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ଏପିସୋଡ୍ ପ୍ରେମ କରୁଥିବା ପ୍ରତ୍ୟେକ ଯୁବକ ଆଉ ଯୁବତୀମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯିଏ ଆମର ସବୁ ଅଳିଅର୍ଦଳକୁ ନିଜ କାନ୍ଧରେ ବୋହି ନିଏ, ତା ନାଁ ହେଉଛି ବାପା। ଆଉ ଯିଏ ରାତି ରାତି ଅନିଦ୍ରା ରହି ଆମକୁ ଟିକେ ଶୋଇବା ପାଇଁ ରାତି ରାତି ପାଶୋରି ଦିଏ, ତା ନାଁ ହେଉଛି ମା। ବାପା ମାଆଙ୍କୁ ପଦାଘାତ କରି ଆଜିର ଯୁବ ସମାଜ ଝିଅମାନଙ୍କ ପଛରେ ଗୋଡ଼ଉଛନ୍ତି। ବହୁତ ପୁଅ ଅଛନ୍ତି, ଯେଉଁମାନେ ତାଙ୍କ ଗାର୍ଲଫ୍ରେଣ୍ଡ ଯଦି ବ୍ରେକଅପ୍ ବୋଲି ଥରେ କହିଦିଏ ନା, ସେ ମରିବା ପାଇଁ ବି ପଛାନ୍ତିନି। ଆଉ ବହୁତ ଝିଅ ଅଛନ୍ତି, ଯଦି ବ୍ରେକଅପ୍ ପରେ ସେମାନେ କ'ଣ କରନ୍ତି ନା, ନିଜ ହାତକୁ ବ୍ଲେଡ୍ ମାଧ୍ୟମରେ କାଟି ଚାଲନ୍ତି, ଯନ୍ତ୍ରଣା ଦେଇ ଚାଲନ୍ତି, ଏମିତି କରିଦିଅନ୍ତି ଯେମିତି ଲାଗେ ଆଉ ଚୁଡ଼ି ପିନ୍ଧିବାର ଆବଶ୍ୟକତା ନାହିଁ। ଆରେ, କାହା ଘୃଣା ପାଇଁ ଯଦି ତମେ ତମ ଜୀବନକୁ ହାରିବା ପାଇଁ ପଛଉନାହ, ତାହେଲେ ତମକୁ ଏ ଦୁନିଆର ଆଲୋକ ଦେଖେଇଥିବା ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ଭଲ ପାଇବା ପାଇଁ ତମେ କ'ଣ ବଞ୍ଚିପାରିବନି? ଦେଖ ବନ୍ଧୁମାନେ, ଲାଇଫରେ ତିନିଟା ଜିନିଷକୁ ଇମ୍ପୋର୍ଟାନ୍ସ ଦିଅ, ଦେଖିବ ଏ ଦୁନିଆ ତମକୁ ସଲାମ କରିବ, ସଲାମ। ପ୍ରଥମ କଥା, ନିଜକୁ ଭଲ ପାଇବା ଶିଖ। ସେକେଣ୍ଡ, ତମକୁ ଏ ଦୁନିଆ ଦେଖେଇଥିବା ବାପା ମାଆଙ୍କ ପାଇଁ ଟିକେ ତ୍ୟାଗ କରିକି ଦେଖ। ଥାର୍ଡ଼ ଥିଙ୍ଗ, ଏ ଦୁନିଆ ଚଳନ୍ତି ଈଶ୍ୱର କହୁଥିବା ପଇସାକୁ ଥରେ ଭଲ ପାଇକି ଦେଖ। ଝିଅ କ'ଣ, ସାରା ଦୁନିଆ ସଲାମ କରିବ, ସଲାମ।